ଫାଇନାଲି ସୁଭଦ୍ରା ଯୋଜନା ଫର୍ମଟି ଅଙ୍ଗନବାଡ଼ି କେନ୍ଦ୍ରରେ ମିଳିସାରିଲାଣି। ସାଙ୍ଗମାନେ ଯଦି ଆପଣମାନେ ସୁଭଦ୍ରା ଫର୍ମଟି ପାଇନାହାନ୍ତି, ଆପଣଙ୍କର ନିକଟସ୍ଥ ଯେଉଁ ଅଙ୍ଗନବାଡ଼ି କେନ୍ଦ୍ର ଥିବ ସେଠିକି ଯାଆନ୍ତୁ। ଆପଣଙ୍କର ଅରିଜିନାଲ ଆଧାର କାର୍ଡ଼ ନେଇକି, ଅରିଜିନାଲ ଆଧାର କାର୍ଡ଼ ନେଇକି ଗଲେ ଆପଣଙ୍କୁ ସେ ଫର୍ମଟି ମିଳିଯିବ। ଯଦି ଆପଣଙ୍କ ଅଙ୍ଗନବାଡ଼ି କେନ୍ଦ୍ରକୁ ଫର୍ମ ଆସିନାହିଁ, କିଛି ଦିନ ୱେଟ୍ କରିଦିଅନ୍ତୁ, ସବୁ ଅଙ୍ଗନବାଡ଼ି କେନ୍ଦ୍ରରେ ଆପଣମାନେ ଏହି ଫର୍ମଟି ପାଇପାରିବେ। ତ ସାଙ୍ଗମାନେ ଆଜିର ଭିଡ଼ିଓରେ ଆପଣମାନଙ୍କୁ ଶିଖିବି ଆପଣମାନେ ଏ ଫର୍ମଟି ଆପଣମାନେ କେମିତି ଫିଲ୍ଅପ୍ କରିପାରିବେ। ପୁରା ପ୍ରୋସେସ୍ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଶିଖେଇଦେବି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସୁଶାନ୍ତ କୁମାର ନାୟକ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ବେଲ୍ ନୋଟିଫିକେସନ୍ କୁ ଅନ୍ ରଖନ୍ତୁ। ଏହାଦ୍ୱାରା କ'ଣ ହେବ, ଯେକୌଣସି ଭିଡ଼ିଓ ମୋ ଚ୍ୟାନେଲ୍ରେ ଆଣିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ସାଙ୍ଗମାନେ ଫର୍ମଟି ଫିଲ୍ଅପ୍ କରିନେବା। ଦେଖନ୍ତୁ ସାଙ୍ଗମାନେ, ସୁଭଦ୍ରା ମହିଳା ଶିଶୁ ବିକାଶ ବିଭାଗ ଓଡ଼ିଶା ଆବେଦନ ପତ୍ର, ଏହି ଫର୍ମ ସମ୍ପୂର୍ଣ୍ଣ ମାଗଣାରେ ଉପଲବ୍ଧ। ଏଥିପାଇଁ ଆପଣଙ୍କର ଟୋଲ୍ ଫ୍ରି ନମ୍ବର ଅଛି, ଆପଣମାନେ ଚାହିଁଲେ ଆପଣଙ୍କର କିଛି ବୁଝିବା ପାଇଁ ଯଦି ଚାହୁଁଥିବେ ତ ଏଇ ଟୋଲ୍ ଫ୍ରି ନମ୍ବର 1467 କଲ୍ କରିକି ଆପଣମାନେ ବୁଝିପାରିବେ। ଚାଲନ୍ତୁ ଫର୍ମଟି ଫିଲ୍ଅପ୍ କରିନେବା। ସର୍ବପ୍ରଥମେ ଦେଖନ୍ତୁ ଅଛି ଭାଗ କ, ଆବେଦନକାରୀଙ୍କ ଶେଷ ବିବରଣୀ। ତ ଏକ ନମ୍ବରରେ ସମ୍ପୂର୍ଣ୍ଣ ନାମ, ଆଧାର ଅନୁଯାୟୀ ଆପଣଙ୍କ ଆଧାରରେ ଯାହା ନାଁ ଥିବ ଆପଣମାନେ ଏଠି ଫିଲ୍ଅପ୍ କରିପାରିବେ। ଆପଣମାନେ ଚାହୁଁଥିବେ ଓଡ଼ିଆରେ ଫିଲ୍ଅପ୍ କରିବି କି ଇଂଲିଶର ଫିଲ୍ଅପ୍ କରିବେ, ଆପଣମାନେ ଚାହିଁଲେ ଓଡ଼ିଆରେ ବି ଫିଲ୍ଅପ୍ କରିପାରିବେ, ଚାହିଁଲେ ବି ଇଂଲିଶର ଫିଲ୍ଅପ୍ କରିପାରିବେ। ଇଂଲିଶର ଫିଲ୍ଅପ୍ କଲେ କ'ଣ ହେବ ସାଙ୍ଗମାନେ, ଆପଣମାନଙ୍କର ଫର୍ମଟି ଠିକ୍ ରହିବ, ଓଡ଼ିଆରେ ଫିଲ୍ଅପ୍ କଲେ ବି ଠିକ୍ ରହିବ। ତ ଆପଣମାନେ ଯଦି ଇଂଲିଶରେ ଫିଲ୍ଅପ୍ କରିବା ପାଇଁ ଚାହୁଁଛନ୍ତି ତ ଆପଣମାନେ ଦୟାକରି କ୍ୟାପିଟାଲ୍ ଭରିବେ, ଭଲ ହେବ। ତ ଏକ ନମ୍ବରରେ ରହିଛି ସମ୍ପୂର୍ଣ୍ଣ ଆଧାର କାର୍ଡ଼ ଅନୁଯାୟୀ ଆପଣଙ୍କର ନାଁ ଯାହା ବି ଥିବ ଆପଣମାନେ ଫିଲ୍ଅପ୍ କରିଦେବେ। ଆଉ ସେକେଣ୍ଡରେ ସାଙ୍ଗମାନେ ରହିଛି ଆଧାର ସଂଖ୍ୟା, ଆପଣଙ୍କର ଆଧାର ନମ୍ବର ଯେଉଁ 12 ଥିବ ଆପଣମାନେ ଏଇ ଘରେ ସବୁ ଫିଲ୍ଅପ୍ କରିଦେବେ। ପ୍ରଥମେ 4, ତା'ପରେ 4, ସେକେଣ୍ଡରେ 4 ଫିଲ୍ଅପ୍ କରିଦେଲେ। ତିନି ନମ୍ବର ଅଛି ଆପଣଙ୍କର ସ୍ୱାମୀ ପିତାଙ୍କ ନାମ ଆଧାର ଅନୁଯାୟୀ। ତ ଆପଣ ଯଦି ମ୍ୟାରେଜ୍ ପର୍ସନ୍ ହେଇଥିବେ ତ ସ୍ୱାମୀ ଉପରେ ଠିକ୍ ମାରିକି ତାଙ୍କ ନାଁଟି ଲେଖିଦେବେ। ଯଦି ଆପଣଙ୍କର ମ୍ୟାରେଜ୍ କରିନଥିବେ ତ ଆପଣଙ୍କର ପିତାଙ୍କ ନାମ ଠିକ୍ ମାରିକି ଆପଣଙ୍କ ପିତାଙ୍କ ନାମଟି ଏଠି ଲେଖିଦେବେ। ତ ଏଇ ଯେଉଁ ଘର ଅଛି ଏଇ ଉପରେ ଫିଲ୍ଅପ୍ କରିନେବେ। ତ ଜନ୍ମ ତାରିଖ, ଆପଣଙ୍କ ଆଧାର କାର୍ଡ଼ ଯାହା ଜନ୍ମ ତାରିଖ ଥିବ, ଦିନ ଏଠି ଦିନ ଦେଇଦେବେ, 10 ତାରିଖ 11 ଯାହା ବି ଥିବ ଆପଣମାନେ ଦେଇଦେବେ। ତା'ପରେ ଆପଣ କେଉଁ ମାସ ଜନ୍ମ ହେଇଛନ୍ତି, ଜାନୁଆରୀ ଫେବୃଆରୀ ଅଗଷ୍ଟ ଯାହା ବି ଜନ୍ମ ମାସ ଥିବ ଆପଣମାନେ ଏଠି ଦେଇଦେବେ। ତା'ପରେ ଆପଣ କେଉଁ ମାସରେ ଜନ୍ମ ହେଇଛନ୍ତି, 20 ମସିହା କି 22 ମସିହା କି 24 ମସିହା କି 90 ମସିହା ପରେ ବହିଲେ ବି ଆପଣ ଯାହା ବି ମସିହା ଆପଣଙ୍କର ଥିବ ଏଠି ଫିଲ୍ଅପ୍ କରିନେବେ। ତା'ପରେ ହେଉଛି 5 ନମ୍ବର ବର୍ଗ ଚିହ୍ନ ମାରନ୍ତୁ। ବର୍ଗ ଚିହ୍ନ ଆପଣ ଜେନେରାଲ୍ ଥିଲେ ଠିକ୍ ମାରିବେ, ଅନୁସୂଚିତ ଜାତି ଥିଲେ ଠିକ୍ ମାରିବେ, ଯଦି ଆପଣ ଅଦରକାଷ୍ଟ କରୁଥିବେ ଠିକ୍ ମାରିବେ। ଶାରୀରିକ ଭିନ୍ନକ୍ଷମ ନା ଆପଣ ଯଦି ଶାରୀରିକ ଭିନ୍ନକ୍ଷମ ଛୋଟା କିମ୍ବା ଆପଣଙ୍କର କୌଣସି ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ଥିବ ଆପଣମାନେ ଠିକ୍ ମାରିବେ, ଯଦି ନାହିଁ ନା ଉପରେ କ୍ରସ୍ ମାରିବେ। ତା'ପରେ ଆପଣଙ୍କର ଆଧାର ସଂଯୁକ୍ତ ମୋବାଇଲ୍ ନମ୍ବର, ଆପଣଙ୍କର ଆଧାର ଯେଉଁ ମୋବାଇଲ୍ ନମ୍ବର ଦେଇଥିବେ 10ଟି, ସେ 10ଟି ମୋବାଇଲ୍ ନମ୍ବର ଏ ଘରେ ଫିଲ୍ଅପ୍ କରିଦେବେ। ତ ଏଇ ଘରେ ଆପଣମାନେ ଫିଲ୍ଅପ୍ କରିଦେବେ ମୋବାଇଲ୍ ନମ୍ବର। ତା 8 ନମ୍ବରରେ ବିକ୍ରମ ମୋବାଇଲ୍ ନମ୍ବର, ଆପଣଙ୍କର ସେକେଣ୍ଡାରୀ ମୋବାଇଲ୍ ନମ୍ବର କିଛି ବି ଥିବ ଆପଣଙ୍କ ଘରେ ତ କାହାରି ବି ଥିବ ଆପଣମାନେ ଚାହିଁଲେ ଫିଲ୍ଅପ୍ କରିପାରିବେ, ନକଲେ ବି ଚଳିବ। ତ 9 ନମ୍ବର ରହିଲେ ଆପଣଙ୍କର ଜିଲ୍ଲା, ଆପଣଙ୍କର କେଉଁ ଜିଲ୍ଲା ଅଛନ୍ତି, ଯାଜପୁର ଅଛନ୍ତି କି ଭଦ୍ରକ ଅଛନ୍ତି କି ବାଲେଶ୍ୱର ଅଛନ୍ତି, ତ ଏଇଟା ଆପଣମାନେ ଫିଲ୍ଅପ୍ କରିଦେବେ। ତ ଆପଣଙ୍କ ଗ୍ରାମାଞ୍ଚଳ ନିମନ୍ତେ କ'ଣ, ତ ଆପଣଙ୍କ ଗାଁ ନାଁ କ'ଣ ଅଛି ଆପଣମାନେ ଏଠି ଫିଲ୍ଅପ୍ କରିନେବେ। ତା'ପରେ ଆପଣଙ୍କର ଗ୍ରାମ ପଞ୍ଚାୟତ କ'ଣ ଅଛି, ତ ଆପଣମାନେ ଏଠି ଗ୍ରାମ ପଞ୍ଚାୟତ ଫିଲ୍ଅପ୍ କରିଦେବେ। ତା'ପରେ ଘର ରହିଲେ ଆପଣଙ୍କ ବ୍ଲକ୍ କ'ଣ ଅଛି, ଭଦ୍ରକ ଯାଜପୁର କି ଆପଣଙ୍କ ଲୋକାଲ୍ ବ୍ଲକ୍ କ'ଣ ବି ଭଣ୍ଡାରପୋଖରୀ ଯାହା ବି ଅଛି ଆପଣମାନେ ଏଠି ଫିଲ୍ଅପ୍ କରିପାରିବେ। ସହରାଞ୍ଚଳ, ସହରାଞ୍ଚଳ ତାଙ୍କର ୱାର୍ଡ଼ ନମ୍ବର ଯାହା ବି ଥିବ ଆପଣମାନେ ଏଠି ଲେଖିବେ, ତାଙ୍କ ଲୋକାଲ୍ ବଡ଼ି କ'ଣ ଥିବ ସେମାନେ ଏଠି ଲେଖିବେ, ଆଉ ସହର ନଗର ନାଁ ବି ଏଠି ଲେଖିପାରିବେ। ଆଧାର ସଂକ୍ଷମ ସଞ୍ଚୟ ଖାତା ଥିବା ବ୍ୟାଙ୍କ ନାଁ, ଆପଣଙ୍କର ଆଧାର ଲିଙ୍କ୍ ଯେଉଁ ବ୍ୟାଙ୍କ ଆକାଉଣ୍ଟରେ ଥିବ ସେ ବ୍ୟାଙ୍କ ନମ୍ବରଟି ଲେଖିଦେବେ, ମାନ୍ୟତ ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ କିମ୍ବା ଷ୍ଟେଟ୍ ବ୍ୟାଙ୍କ, ଆପଣଙ୍କର ଆଧାର ଲିଙ୍କ୍ ଥିବା ଦରକାର ସେ ବ୍ୟାଙ୍କରେ, ତ ସେଇ ବ୍ୟାଙ୍କ ଆକାଉଣ୍ଟ ଖାତାଟି ବ୍ୟାଙ୍କ ନାଁଟି ଏଠି ଲେଖିଦେବେ। ତା'ପରେ ପରବର୍ତ୍ତୀ ପୃଷ୍ଠାକୁ ସାଙ୍ଗମାନେ ଯିବା, ପରବର୍ତ୍ତୀ ପୃଷ୍ଠା ଦେଖନ୍ତୁ, ସୁଭଦ୍ରା ମହିଳା ଶିଶୁ ବିକାଶ ବିଭାଗ ଓଡ଼ିଶା ଟୋଲ୍ ଫ୍ରି ନମ୍ବର ଏଠି ବି ଅଛି, ଦେଖିଲେ ଭାଗ ଖରେ ଘୋଷଣା ନାମ। ମୁଁ ଏ ତତ୍ତ୍ୱ ଦ୍ୱାରା ଘୋଷଣା କରୁଛି ଯେ ପୂର୍ବ ପୃଷ୍ଠାରେ ଉଲ୍ଲେଖିତ ତଥ୍ୟ ମୋର ଜ୍ଞାନ ଅନୁଯାୟୀ ସତ୍ୟ ଅଟେ। ମୁଁ ଜ୍ଞାତ ଏଥିରୁ କୌଣସି ମିଥ୍ୟା ପ୍ରମାଣିତ ହେଲେ ଏହି ଆବେଦନକୁ ପ୍ରତ୍ୟାଖ୍ୟାନ କରାଯାଇପାରେ ଏବଂ ଆଇନଗତ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ। ଦୟାକରି ପ୍ରଯୁଜ୍ୟ ସ୍ଥାନରେ ଠିକ୍ ଚିହ୍ନ ମାରନ୍ତୁ। ଦେଖନ୍ତୁ ପ୍ରଥମେ ଅଛି 1 ନମ୍ବର, ମୁଁ ଓଡ଼ିଶାର ବାସିନ୍ଦା ଅଟେ, ଠିକ୍ ମାରିବେ। 1 ଜୁଲାଇ 2024 ସୁଦ୍ଧା ମୋର ବୟସ 21 ବର୍ଷ କିମ୍ବା ତା'ଠାରୁ ଅଧିକ ଏବଂ 60 ବର୍ଷରୁ କମ୍ ଅଟେ। ଯଦି ଆପଣଙ୍କର 1 ଜୁଲାଇ 2000 ସୁଦ୍ଧା ବୟସ 21 ବର୍ଷ ହୋଇଥିବ ଠିକ୍ ମାରିବେ, ତା'ଠାରୁ କମ୍ ହୋଇଥିଲେ କ୍ରସ୍ ମାରିବେ। ମୁଁ କୌଣସି ରାଜ୍ୟରେ କିମ୍ବା କେନ୍ଦ୍ର ସରକାର ଯୋଜନା ଅଧୀନରେ ମାସିକ 15,000 ଟଙ୍କା ପାଉନାହିଁ, ତ ଆପଣମାନେ ଯଦି ଆପଣ ପେନ୍ସନ୍ ପାଉଥିବେ କିମ୍ବା ଗଭର୍ଣ୍ଣମେଣ୍ଟ PF ପାଉଥିବେ ଆପଣମାନେ ଏଠି ଠିକ୍ ମାରିବେ। ତା'ପରେ ସେକେଣ୍ଡ ରହିଛି 1 ଜୁଲାଇ 2000 ବୟସ 21 କିମ୍ବା ତା'ଠାରୁ ଅଧିକ 60 ବର୍ଷ କମ୍ ଅଟେ, ଏଠି ଚାହିଁଲେ ଆପଣ ଠିକ୍ ମାରିବେ। ତା'ପରେ ଏଠି ରହିଲା ମୁଁ କିମ୍ବା ମୋ ପରିବାର କୌଣସି ସଦସ୍ୟ ବର୍ତ୍ତମାନ କିମ୍ବା ପୂର୍ବତଃ ସାଂସଦ ଅଛନ୍ତି କି, ଯଦି ଆପଣଙ୍କ ପୂର୍ବରୁ ଆପଣଙ୍କ ପରିବାର କି MLA MP ଥିବ ତ ଆପଣମାନେ ଏଠି ଠିକ୍ ମାରିବେ। ଏଠି ରହିଛି ମୁଁ କିମ୍ବା ମୋ ପରିବାର କୌଣସି ସଦସ୍ୟ ଆୟକରଦାତା ନୁହନ୍ତି, ଆପଣମାନେ ଯଦି ଟ୍ୟାକ୍ସ ଦେଉଥିବେ ଇନକମ୍ ଟ୍ୟାକ୍ସ ତ ଏଠି ଠିକ୍ ମାରିବେ, ନହେଲେ କ୍ରସ୍ ମାରିବେ। ମୋର କିମ୍ବା ମୋ ପରିବାର କୌଣସି ସଦସ୍ୟ କୌଣସି ସହରାଞ୍ଚଳ ସ୍ଥାନୀୟ କିମ୍ବା ପଞ୍ଚାୟତ ଅନୁଷ୍ଠାନ କାର୍ଯ୍ୟ ନିର୍ବାଚନ କରୁଛି, ଆପଣଙ୍କ କୌଣସି ପଞ୍ଚାୟତ ରାଜ୍ୟରେ କାମ ଯଦି କରୁଥିବେ ଠିକ୍ ମାରିବେ। ତ ଏହିଭଳି କରି ଆପଣମାନେ ଏ ଫର୍ମଟି ପଢ଼ିବେ, ତା'ପରେ ଯଦି ଠିକ୍ ଆପଣମାନେ କରୁଥିବେ ଠିକ୍ ମାରିବେ, ଯଦି ନ କରୁଥିବେ ରାଇଟ୍ ସାଇଡ଼୍ରେ କ୍ରସ୍ ମାରିବେ। ତା'ପରେ ଭାଗ କହୁକୁ ଯିବା, ଏତେ ବ୍ୟତୀତ ନିମିତ୍ତ ପାଇଁ ସମ୍ମାନିତ ଜଣାଉଛି, ଭାଗ ଏହାର ଏତେ ବ୍ୟତୀତ ମୁଁ ନିମିତ୍ତ ପାଇଁ ସମ୍ମାନିତ
ସମ୍ମତି ଜଣାଉଛି। ତ ଏଟାକୁ ଆପଣ ଡିଟେଲ୍ ଫିଲ୍ ନେବେ, ପଢ଼ି ସାରିଲେ ଆବେଦନ କରିଥିବେ ଯେ ତାଙ୍କ ନାଁ ଡିଟେଲ୍ ଲେଖିନେବେ, କେଉଁ ଡେଟ୍ରେ ଆପଣମାନେ ଆପ୍ଲାଇ କଲେ ସେ ଡେଟ୍ଟି ଫିଲ୍ଅପ୍ କରିଦେବେ। ତ ସାଙ୍ଗମାନେ ଏଇ ଟାଇମ୍ରେ ଆପଣମାନେ ଫର୍ମଟି ଫିଲ୍ଅପ୍ କରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ହେଇଥିବ, ଯଦି ହେଲ୍ପଫୁଲ୍ ହୋଇଥିବ ଗୋଟେ ଲାଇକ୍ କରିବେ। ଯିବା ପୂର୍ବରୁ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବା ରହୁଛି। ସାଙ୍ଗମାନେ ଦେଖାବା ଗୋଟେ ନୂଆ ଭିଡ଼ିଓ।